नमस्कार आज गोटे सुंदर भिडियो को आपण मानक स्वागत करुच्ची। आज आम गोटे फैमिली ब्लॉग गोटे जाऊँ फैमिली ब्लॉग रे गोटे भल जिनस होटा गोटे क्षीर अभिषेक यहाँ हूँ शिव मंदिर हम बर्तमान आम अरक फुल टे तोला होम पूजा लगे अरख फुल तोला तोली करी आम आगे पर घर को गले क्षीर अभिषेक काम लगे अरख फुल शिव मंदिर निहाती दरकार हो फुल भितर को जी भय लगुच कौन कि गली पड़ी भितर पूरा घास गली पड़ू झी हाँ गली पड़ू भितर अच्छी ये कौट आया सब लग जा बर्तमान अरख फुल तोलिया आस रे ये मुझे रखी रोड को पल हाथ टी हल दे देख आरे आरे ए कड़े जाऊ रहा गाड़ी आज गाड़ी आज जान जान गाड़ी आ आसरे आसरे कला पत्थर जो कालीगिरी रोड उपर बर्तमान अरख फुल टे तोलू आठ जीव गाँ को धर
ଏତିକି ଥାଉ। ଯାଉଛି କାର୍ଟାରେ ବର୍ତ୍ତମାନ ମୁଁ ଯାଉଛି, ଆଉ ଅଳ୍ପ ସମୟ ଭିତରେ ଆମେ ଗାଁରେ ପହଞ୍ଚିଯିବୁ। ଏପଟଟା ଭୁବନେଶ୍ୱର, ଆମ ଗାଁ। ଏଇଠି ବିଦ୍ୟୁତକୁ ମୁଁ ରଖୁଛି। କେତେ ପ୍ରକାର ରେଟ୍ରେ କଲୋନୀ ହବ? ମଝିଟା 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 ବର୍ତ୍ତମାନ ଆସିକି ପହଞ୍ଚିଗଲିଣି ଶିବ ମନ୍ଦିର। ଆଉ ଶିବ ମନ୍ଦିରର ଟିକେ ଟୋଟାଲ ପ୍ରଥମରୁ ମାନେ ଏଣ୍ଟ୍ରିରୁ ମାନେ ଆମର ଯେଉଁଠି କିଣି ଆମର ଅଛନ୍ତି ବାସୁଆ ବଳଦ, ସେଇଠୁ ଷ୍ଟାର୍ଟ କରିକି ଭିତର ଏଣ୍ଟ୍ରି ଟିକେ ମୁଁ ଦେଖାଇ ଦେଉଛି। ସେପଟେ ସବୁ ଭୋଜିର ସାମଗ୍ରୀ ସବୁ ଆସିକି ପହଞ୍ଚିଗଲାଣି, ଆଉ ଭୋଜିର ସାମଗ୍ରୀ ମଧ୍ୟ ଆମ ଲକ୍ଷ୍ମୀ ଭାଇ ବର୍ତ୍ତମାନ ଆସିକି ପହଞ୍ଚିଗଲାଣି ରୋଷେଇ କରିବା ପାଇଁ। ଆଉ ସେ ରୋଷେଇ କରିବା ପାଇଁ ତାଙ୍କୁ ଯୋଗାଡ଼ିଆ ଟିକେ ଦେଇଦେଲେ, ତାଙ୍କୁ ପରିବାପତ୍ର କାଟକୁଟି କରିକି ଦେଇଦେଲେ ସେ ରୋଷେଇ ଆରମ୍ଭ କରିଦେବେ। ତା'ପରେ ଆମର ବ୍ରାହ୍ମଣ ଆସିବେ, ଆଉ ବ୍ରାହ୍ମଣ ଆସିଲା ପରେ ଟୋଟାଲ ଯେମିତି ରୀତିରିବାଜରେ ହେବା କଥା କ୍ଷୀର ଅଭିଷେକ ସେମିତି ହେବ। ଆଉ ସବୁ କୁଣିଆ ବି ଆସିକି ପହଞ୍ଚିଗଲେଣି, ସେ ଧୀରେ ଧୀରେ ସବୁ ଆସିବେ ଘରୁ। ଏଇଠି ବର୍ତ୍ତମାନ ଚୁଲି ଗ୍ୟାସ୍ ଲଗାଇବେ, ଗ୍ୟାସ୍ ଲଗାଇକି ସେ ତାଙ୍କ ରୋଷେଇ ଆରମ୍ଭ କରିବେ। ତାଙ୍କୁ ଜଣେ ଦୁଇ ଜଣ ସପୋର୍ଟ କରିଦେଲେ ସେ ରୋଷେଇ କରିବେ।
ସେପଟେ ଆମର ସବୁ ପୂଜା ସାମଗ୍ରୀ ଜିନିଷ ଆସିକି ପହଞ୍ଚିଗଲାଣି ଆଉ ଏପଟେ ପ୍ରଭୁଙ୍କର ଭାଙ୍ଗ ବଟା ବି ଷ୍ଟାର୍ଟ ହୋଇଗଲାଣି ସେଇଟା ବି ଭୋଗରେ ଲାଗିବ ଆଉ ଖାଲି ବ୍ରାହ୍ମଣ ଆସିଲେ ସେ ତାଙ୍କର ରୀତିନୀତିରେ ସବୁ ଷ୍ଟାର୍ଟ କରିବେ ସବୁ ପୂଜା ସାମଗ୍ରୀ ଜିନିଷ ଆସିକି ପହଞ୍ଚିଗଲାଣି ହୋମ ଜିନିଷ ଆସିକି ପହଞ୍ଚିଗଲାଣି ଆଉ ଏବେ ଭାଇନା ଆସିଲେ ଷ୍ଟାର୍ଟ ହେବ ଆପଣ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତାହେଲେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଟା ହେଉଛି ବାଇଗିଣିଆ ଗ୍ରାମର ପଞ୍ଚରୁଦ୍ର ଦେବ ଶିବ ମନ୍ଦିର ଏଇଠି କିଣି କ୍ଷୀର ଅଭିଷେକ ହେବ ଭାଇନା ଆସିଲେ ବାକି ଭାଇନାଙ୍କର କାମ ସବୁଯାକ ଭାଇନା ଆସିଲେ ସିଏ ତାଙ୍କର ରୀତିନୀତିରେ ଷ୍ଟାର୍ଟ କରିବେ ତାପରେ ପୁରା ପ୍ରୋସେସ୍ କ୍ଷୀର ଅଭିଷେକର ଯେମିତି ପ୍ରୋସେସ୍ ରହିବା କଥା ସେମିତି ହେବ ସାରି ସେ ତାଙ୍କର ମୁରୁଜ ଫୁରୁଜ ପକାଇକି ଷ୍ଟାର୍ଟ କରିସାରିଲେଣି ଏପଟେ ଲକ୍ଷ୍ମୀ ଭାଇଙ୍କୁ ମୁଁ ଆଳୁ ଆଉ କଖାରୁ ଫଖାରୁ କାଟିକି ପରିବା ଯୋଗାଡ଼ ଦେଇଦେଉଛି କିଏ ତ ବର୍ତ୍ତମାନ ଆସିନାହାନ୍ତି ପାଖକୁ ଆସିଲେ ସେ ତାଙ୍କର ପରିବା କାଟକୁଟି ଲାଗିବ ଯେମିତି କ୍ଷୀର ଅଭିଷେକର ରୀତିରୀତି ନୀତିରେ ହେବା କଥା ସେମିତି ହେବ ଫାଷ୍ଟ କ୍ଷୀରି ହେବ ତାପରେ ଅରୁଆ ଭାତ ହେବ ତାପରେ ଲାଷ୍ଟକୁ ହେବ ତରକାରୀ ଡାଲମା ଗୁରାକ ସବୁ ହେଇଗଲାଣି ଭାଇନା ବି ପୁରା ରେଡ଼ି ହେଇଗଲାଣି କ୍ଷୀର ଅଭିଷେକ କରିବା ପାଇଁ ଆଉ ଏପଟେ ଦାଦା ଫାଦା ଆମର ସବୁ ଅଛନ୍ତି ଭିତରେ ଶିବ ମନ୍ଦିର ଭିତରେ ଆମର ଦେବଦେବ ମହାଦେବଙ୍କ ଉପରେ କ୍ଷୀର ଢାଳିବା ପାଇଁ ଆଉ ସମସ୍ତେ ରେଡ଼ି ହେଇଗଲେଣି ପୁଣି ମନ୍ଦିର ବି ଧୀରେ ଧୀରେ ସବୁ ଆସିଲେଣି ଭଗବାନ ନାଥ
Thank you.
Thank you.
ଖାଇବା କେମିତି ଅଛି? ଗୋଟେ ଫ୍ୟାମିଲି ବ୍ଲଗ୍ ଥିଲା, ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଓମ୍ ନମଃ ଶିବାୟ।